ବିଜେଡ଼ିର ସାରା ଓଡ଼ିଶାର ଦୁଇଫାଳେ ତିନିଫାଳେ ଖାଲି କେବଳ ନବୀନ ବାବୁଙ୍କ ଭୟରେ ପଦାକୁ ଆସୁନି, ତଥାପି କଟକରେ ଆସିଲା। ଏମ୍ପି କହୁଛନ୍ତି ମୂର୍ତ୍ତି ବଢ଼ିବା ଦରକାର, ଦେବାଶିଷ ସାନ୍ତରା କହୁଛନ୍ତି ମୂର୍ତ୍ତି ବଢ଼ିବା ଦରକାର ନାହିଁ। ଏମ୍ପି ଏଠି ଲୋକକୁ ମତେଇକରି ଗୋଟେ କଟକରେ ଫାଙ୍କ ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ ତ ସମସ୍ତେ କାଲି ଆମେ ଭୁବନେଶ୍ୱରରେ ବସିଥିଲୁ, ଚାରିଆଡ଼େ ଆମେ ଡିମାଣ୍ଡ କରୁଛୁ, ଗଣେଶ ପୂଜାଟା ସରକାର ହେଇଗଲା, କାଲି ଜଟଣୀ ଓଡ଼ିଶାରେ ବେଷ୍ଟ ଗଣେଶ ପୂଜା ଶ୍ମଶାନ ହେଇଗଲା, 50,000 ଲୋକ ହୁଅନ୍ତି, କାଲି କେଉଁଠି ନାହିଁ ମୂର୍ତ୍ତି, ଛୋଟିଆ ମୂର୍ତ୍ତି, ଲାଇଟ୍ ନାହିଁ, ଡେକୋରେସନ୍ ନାହିଁ, ଆରେଞ୍ଜମେଣ୍ଟ ନାହିଁ, କୌଣସି ପ୍ରୋଗ୍ରାମ୍ ନାହିଁ। ଦଶହରାଟା କାହିଁ ସେମିତି କରିବାକୁ ଯାଉଛନ୍ତି? ଦଶହରାଟାକୁ ଫ୍ରିଡ଼ମ୍ ଦିଅ, ମୂର୍ତ୍ତି ଯିଏ ଜେଡ଼ବଡ଼ କରିପାରିବ, ଯିଏ ଯେମିତି ସଜେଇ ପାରିବ, ଯିଏ ଡେକୋରେସନ୍ କରିବ, ଯିଏ ଲାଇଟିଂ କରିବ, ଯିଏ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କରିପାରିବ, କିଏ ସୁନା ମେଢ଼ ରଖିଛି, କିଏ ରୂପା ମେଢ଼ ପିନ୍ଧେଇବ, ଫ୍ରିଡ଼ମ୍ ଦିଅ। ମୁଖ୍ୟ କି କରୋନା ବ୍ୟାପିବ, କରୋନା ଯେଉଁଠି ବ୍ୟାପିବ ଲୋକ ସଂଯତ ଅଛନ୍ତି। ନବୀନ ବାବୁ ତୁମେ ତ ମୋର ଘରେ ଲୁଚିକି ରହିଲ, କରୋନାରେ କ'ଣ କରି ପକେଇଲା, 17,000 ଲୋକ ମଲେ, ତୁମେ କ'ଣ କରି ପକେଇଲ।